କଟକରେ ନିର୍ବାଚନ ତାତି ଜୋର ଧରିଛି। ଏଭଳି ସମୟରେ ବାରବାଟୀ କଟକ ବିଜେପି ବିଧାୟକ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଘର ଘର ବୁଲି ପଦ୍ମଫୁଲ ବାଣ୍ଟି ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ସକାଳ 8ଟା ସମୟରେ ଡଗରପଡ଼ା ହନୁମାନ ମନ୍ଦିର ଠାରୁ ପଦଯାତ୍ରା ଆରମ୍ଭ କରି ଅଲିସା ବଜାର, କେଉଟ ସାହି ଏବଂ ମହମ୍ମଦିଆ ବଜାର ପର୍ଯ୍ୟନ୍ତ ପ୍ରଚାର କରିଥିଲେ। ନିଜ ସପକ୍ଷରେ ଭୋଟ ଦେବାକୁ ଲୋକଙ୍କୁ ଅପିଲ କରିବା ସହ ପଦ୍ମଫୁଲ ଦେଇ ଲୋକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଥିଲେ। ଶତାଧିକ ଦଳୀୟ କର୍ମୀଙ୍କୁ ସାଙ୍ଗରେ ନେଇ ପଦଯାତ୍ରାରେ ବାହାରିଥିଲେ ଡାକ୍ତର ପୂର୍ଣ୍ଣ ମହାପାତ୍ର। ଏହି ଅବସରରେ ତାଙ୍କ ପ୍ରତି ସାଧାରଣ ଲୋକଙ୍କ ବିପୁଳ ସମର୍ଥନ ରହିଥିବା ଦେଖିବାକୁ ମିଳିଥିଲା। କଟକରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, NTV।